ବାଜିଲାଣି ନିର୍ବାଚନୀ ଗ୍ରୀନ ସିଗ୍ନାଲ ଦେଲେ ରାଜ୍ୟ ସରକାର ଯୋଗର ଆରମ୍ଭ କଲାଣି ନିର୍ବାଚନ କମିଶନ ତେବେ ରହିଗଲା କି ମନରେ ଦୁଃଖ ଅଭାବ ହେଲା କି ପାଞ୍ଚ ବର୍ଷ କଣ କହୁଛନ୍ତି ନିର୍ବାଚିତ ପ୍ରତିନିଧିମାନେ ଆମ ଖବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତ ପ୍ରତିନିଧିଙ୍କ ଖବର ଷ୍ଟାଇଲରେ କହିବେ ପିସି ଗୋଟେ ୱାର୍ଡ ଚାଲିଛି ପିସି ୱାର୍ଡଟା ଗୋଟେ ଅଲିଖିତ ନିର୍ଦ୍ଦେଶ ସରକାରଙ୍କର ନିୟମ ନାହିଁ କେଉଁଠି ବିଧିବିଧାନ ସେତେ ହେଇନାହିଁ କିନ୍ତୁ ପିସି ୱାର୍ଡଟା ସବୁଠି ଚାଲିଛି ଏ ପିସି ବାବଦରେ ଆପଣ କ'ଣ କହିବେ ସରକାର ତ କହିଲେ 5T ସବୁ କ୍ଷେତ୍ର ସ୍ୱଚ୍ଛତା ରହିବ ସରକାର ଆଗେ ଯୋଉ 5T ସଚିବ ନିଯୁକ୍ତି କରିଛନ୍ତି ସ୍ୱଚ୍ଛତା ସିଆଡ଼େ ଜାଣନ୍ତୁ ପିସି କଥା ତ କହୁଥିଲେ ନାହିଁ ପିସି ଦେବା ନେବାର କାମ ନାହିଁ କିନ୍ତୁ ଅଦୃଶ୍ୟ ଭାବରେ ଚାଲିଛି ପିସିଟା ଗୋଟେ କରୋନା ଭଳିଆ ହ୍ରାସ କରିଯାଉଛି ଧୀରେ ଧୀରେ ହଁ ହଁ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ କିଛିଟା କ୍ଷେତ୍ରରେ ସ୍ୱଚ୍ଛତା ଆସିଛି ଆମେ ଅସ୍ୱୀକାର କରିବୁ ନାହିଁ କିନ୍ତୁ ପିସି କ୍ଷେତ୍ରରେ ସ୍ୱଚ୍ଛତା ଆସି ନାହିଁ ଉପରକୁ ସ୍ୱଚ୍ଛତା ଥିଲେ ବି ପିସି ଗୋଟା ଜିନିଷ ଚାଲିଛି ଯାହା ନିହାତି ବନ୍ଦ ହେବା ଦରକାର ଯଦି ଜଣେ ଗୋଟେ କାମ ଉପରେ ପିସି ଦଉଛି 10 ଯାହା ପରସେଣ୍ଟ ଦଉଛି କାମର ମାନ କମି ଯାଉଛି ପିସି ରହିବ ଯିଏ ତା କାମ କଲା ତାର ବେନିଫିଟ ସେ ରଖିବ ଯଦି ପିସିଟା ବନ୍ଦ ହେଇଯା ତାକୁ ଆହୁରି ଉନ୍ନତି ହୁଅନ୍ତା କାମଟା ଭଲ ହୁଅନ୍ତା ଭଲ ମାନର ହୁଅନ୍ତା ଜନସାଧାରଣ ଉପକୃତ ହୁଅନ୍ତେ କିନ୍ତୁ ଏଇଟା ବଡ ବ୍ୟାଧି ଏଟା ଦୂର ହେବା ଦରକାର ଏଇ ଯୋଉ ମନରେଗା ଯୋଜନା ଚାଲିଛି ମନରେଗା ଯୋଜନାଟା ହଉଛି ଗୋଟେ ଭଲ ଯୋଜନା ଯୋଉଠିକି ଲୋକମାନେ ସିଧାସଳଖ କାମ କରିବେ ତାଙ୍କ ଆକାଉଣ୍ଟକୁ ପଇସା ଯିବ କିନ୍ତୁ କେତେ କ୍ଷେତ୍ର ଦେଖାହଉଛି ବେନିୟମ ଭାବେ କାର୍ଯ୍ୟକ୍ରମ ହଉଛି ମେସିନ୍ ଦିଏ କଲେ କିଏ କଲେ କି ଫର୍ସ କରିଦେଉଛନ୍ତି ପୁରା କିନ୍ତୁ ଏଠି ଲୋକମାନେ କାମ କରିବାକୁ ଇଣ୍ଟରେଷ୍ଟେଡ୍ ନାହାନ୍ତି ନା ଆପଣଙ୍କୁ ପ୍ରେସର କରାଯାଉଛି ଯେ ନାହିଁ ଆପଣ ଆନୁଆଲି ଏତିକି ଟଙ୍କା ଇଞ୍ଜିନିୟରିଂ କାମ କରିବାକୁ ପଡ଼ିବ ବାଧ୍ୟବାଧକତା କରୁଛନ୍ତି ନହେଲେ ଆପଣ ପ୍ରଶାସନିକ ସ୍ତରରେ ଛୋଟ ହେଇଯିବେ ନା ଆପଣ ପଞ୍ଚାୟତରେ 5,50,000 କାମ କରିବାକୁ ପଡ଼ିବ ଏପଟେ ଲୋକ କାମ କରୁନାହାନ୍ତି ସେଠି ବ୍ୟବହାର ହେଉଛି ନା ଏଇଟା ଲୋକଙ୍କ ଯୋଜନାଟାକୁ ଗ୍ରହଣ କରୁନାହାନ୍ତି ଠିକ୍ ସେ କ'ଣ ପ୍ରଥମ କଥା ହେଲା ଏନଆରଜିଏସ୍ ମାଟି କାମ ବିଭିନ୍ନ ପ୍ରକାର ମାଟି କାମର ଏନଆରଜିଏସ୍ ସମୟ ବାହାର ସୃଷ୍ଟି ହୁଏ 215 ତାର ବର୍ତ୍ତମାନ ବଢ଼ିକି ହେଇଛି ମାଟି କାମ 215 ଲେଖା ଲୋକ କାମ କରିବା ପାଇଁ ଅନାଗ୍ରହ ଇଚ୍ଛୁକ ନାହାନ୍ତି ତା ଭିତରେ ବି ପ୍ରେସର ଅନୁଦାନ ଯେଉଁ ଆସୁଛି ଆମ ଉପରେ ପ୍ରେସର ହେଉଛି ପରଫର୍ମାନ୍ସ ଦରକାର କ'ଣ କରାଯିବ ତଥା ଇଣ୍ଡିଭିଜୁଆଲ ଯେତିକି ପ୍ରୋଜେକ୍ଟ ଅଛି ମୋ ବଗିଚା ହଉ ନାଦିପି ହଉ ଆଉ ସୋପିଟି ହଉ ଏଥିରେ ସମୟ ସେମାନେ ଦାନ କରିକି ସେମାନେ କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଜୁ ପକ୍କା ଘର ସେଥିରେ ବି କମ୍ପୋନେଣ୍ଟ ରହୁଛି ଏନଆରଜିଏସ୍ ସବୁ ହେଉଛି ଅଙ୍ଗନବାଡ଼ି ଘର ସେଥିରେ ବି 5,00,000 ଏନଆରଜିଏସ୍ ହେଉଛି ସେଥିରେ ସମୟ ବିନିଯୋଗ ହେଇ କରାଯାଉଛି ଲୋକ ସମାଧାନ କରୁଛନ୍ତି ମାସ୍ ପ୍ରୋଜେକ୍ଟ ହେଲା ରହୁଛି ଗୋଟେ ବଡ଼ ରୋଡ଼ କେଉଁଠି ହେଲା ପାଖରେ ମାଟି ନାହିଁ କିନ୍ତୁ ରୋଡ଼ ହେବା ଦରକାର ଜନସାଧାରଣ ଉପକୃତ ହେଉଛନ୍ତି ହେବା ପାଇଁ ଚାହୁଁଛନ୍ତି କିନ୍ତୁ ପାଖରେ ମାଟି ନାହିଁ ମାଟି ଥିଲେ ତ ଲୋକ ନେଇ ପକେଇବେ ଲଢ଼ିଲେ କ'ଣ ହେବ ଆମର ରୋଡ଼ ଦରକାର କିନ୍ତୁ ପାଖରେ ମାଟି ନାହିଁ ସେ କ୍ଷେତ୍ରରେ କ'ଣ ହେଉଛି ଆମେ ଗୋଟେ ବୁଝାମଣାରେ ଦୂରରୁ ଟ୍ରାନ୍ସପୋର୍ଟିଂରେ ମାଟି ଆଣୁଛୁ ବାଧ୍ୟ ଟ୍ରାନ୍ସପୋର୍ଟିଂ ଦିଆଯାଉନି ଟ୍ରାନ୍ସପୋର୍ଟିଂ ଆମେ ମାଗୁନୁ ଆମେ ଆମର ଆମ ଲେବୁଲରେ ମାଟି ସଂଗ୍ରହ କରି ସେ ରାସ୍ତାକୁ ନିର୍ମାଣ କରୁଛୁ ତାକୁ ମେଜରମେଣ୍ଟ କରାଯାଇକି ଲେବରରେ କନଭର୍ଟ କରିକି ପଇସା କିଛି ଲେବର ଆକାଉଣ୍ଟକୁ ଯାଉଛୁ କେବଳ ମାଟି ପଇଲା ଆମ ଲେବର ତାକୁ ଡ୍ରେସିଂ କଲେ ଚେତା ଛୁଆଣି କଲେ ଆଉ ଆବଶ୍ୟକ ସବୁ ଯାହା କାମ ଏନଆରଜିଏସ୍ରେ ସେମାନେ ସମାଧାନ କଲେ କେବଳ ଯେହେତୁ ମାଟି ନ ମିଳୁଛି ରାସ୍ତାର ଆବଶ୍ୟକ ଅଛି ସେଇ କ୍ଷେତ୍ରରେ ବାଧ୍ୟ ହେଇକି ମାଟି ଟ୍ରାନ୍ସପୋର୍ଟିଂରେ ଆଣିବାକୁ ପଡୁଛି ଲୋକଙ୍କ ପାଇଁ ସେଟା ଯଦି ମାଟି ନ ଆସୁଛି ହେଇପାରିବନି ତେଣୁ ବାଧ୍ୟ ହେଇକି ସେ କ୍ଷେତ୍ରରେ କରାଯାଉଛି ସରକାରଙ୍କର ଯେତେ ଯୋଜନା ସବୁଗୁଡ଼ିକ ହେଉଛି ସାଧାରଣ ଲୋକଙ୍କ ପାଇଁ ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ ଏବଂ ସେ ଇମ୍ପ୍ଲିମେଣ୍ଟ ହେଉଛି ସିଧାସଳଖ କେଉଁଠି ସାଧାରଣ ଲୋକମାନେ ପଞ୍ଚାୟତ ସ୍ତରରେ ଜଣେ ଅଛନ୍ତି ଆପଣ ରାତି ପାଇଲେ ଆପଣଙ୍କ ପଞ୍ଚାୟତର ଲୋକମାନଙ୍କୁ ଭେଟୁଛନ୍ତି ଏଠି ବିଧାୟକ ଆସୁନାହାନ୍ତି ବ୍ଲକ ଅଧ୍ୟକ୍ଷ ଆସୁନାହାନ୍ତି ସାଂସଦ ଆସୁନାହାନ୍ତି କି ଅନ୍ୟ କେହିମାନେ ଆସୁନାହାନ୍ତି ସିଧାସଳଖ ଜଣେ ସରପଞ୍ଚ ହିଁ ସମସ୍ୟାଟାକୁ ସାମ୍ନା କରୁଛି ସରକାରୀ ଯୋଜନାଟାକୁ ଇମ୍ପ୍ଲିମେଣ୍ଟ କରୁଛି ସବୁ ନିୟମ ପାଇଁ ସବୁ ଯୋଜନା ପାଇଁ ବି ନିୟମ ଅଛି କିନ୍ତୁ ବେଳେବେଳେ ଦେଖାଯାଏ ଯୋଜନାରେ ଗଳା ବାଟରେ କିଛି ଅଯୋଗ୍ୟ ଲୋକ ଯୋଜନାକୁ ହାତେଇ ନିଅନ୍ତି ଆଉ କିଛି ଯୋଗ୍ୟ ଲୋକ ବଞ୍ଚିତ ହୋଇ ରହିଯାଆନ୍ତି କାହିଁକି ଏଇଟା ହୁଏ ଏଇଟା ଦରକାର ସମସ୍ତଙ୍କର ଗୋଟେ ମାନସିକତା ରହିବା କଥା ଯିଏ ଯେଉଁ ସ୍ତରରେ ସେ ସରକାରୀ କର୍ମଚାରୀ ହୁଅନ୍ତୁ ବା ରାଜନେତା ହୁଅନ୍ତୁ ଯିଏ ସ୍ତରରେ ଯେଉଁ ସ୍ତରରେ ଥାଆନ୍ତୁ ସମସ୍ତେ ଆମେ ଆଇଛେ ଜନସାଧାରଣଙ୍କର ବିକାଶ ପାଇଁ ଆମେ ଆଇଛେ ସେ ଚିନ୍ତାଧାରା କରିବା କଥା ଯୋଜନାଟା ଯାହା ପାଇଁ ଉଦ୍ଦିଷ୍ଟ ଯୋଜନାଟା ଘର ଲୋକ ପାଇଁ ଆସେ ନାହିଁ ଗରିବ ଲୋକ ପାଇଁ ଆସେ ଗରିବ ଲୋକର ବିକାଶ ହେଲେ ଗ୍ରାମୀଣ ଲୋକର ବିକାଶ ହେଲେ ଦେଶର ବିକାଶ ତେଣୁ ଯୋଜନାଟାକୁ ଆଜି ବାଟମାରଣା ହେଉଛି ଏଇଟା ସତ୍ୟ ଯେକୌଣସି ଯୋଜନା ହଉ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବିଜୁ ପକ୍କା ଘର ଯୋଜନା ହଉ
କି ଆପଣଙ୍କର ଅନ୍ୟାନ୍ୟ ଯାହା କିଛି ଯୋଜନା ହେଉ ଗୋଟେ ଭତ୍ତାଟି ବି ହେଉ ଯାହା ଆସୁଛି କି ଆପଣଙ୍କର ଫନି ମହାବାତ୍ୟା ହେଲା ଯେଉଁମାନେ ଘର ଘର ଭାଙ୍ଗିଗଲା ଆଫେକ୍ଟେଡ୍ ହେଲେ ଉଚିତ ଯୋଉ ଲୋକ ପାଇବା କଥା ସୁବିଧା ସୁଯୋଗ ସେ ବଞ୍ଚିତ ହେଉଛନ୍ତି ତା ପାଇଁ ଆମେ ସମୟ ପାଇଁ ରାଜନେତା ମାନେ ଆଗ ପ୍ରଥମ ଦାୟୀ ରାଜନେତା ମାନଙ୍କ ଯେତିକି ଦାୟୀ ଅଫିସର ମାନେ ସେତିକି ଦାୟୀ ଯେଉଁମାନେ ଏ ଦୁର୍ନୀତିରେ ଲିପ୍ତ ରହିବେ ଜନସାଧାରଣଙ୍କର ହକ୍ ତାକୁ ଦେବାରେ ପ୍ରତିବନ୍ଧକ ସୃଷ୍ଟି କରେ ସେମାନଙ୍କ ପାଇଁ ଦଣ୍ଡ ବିଧାନ ସରକାର କରିବା ଦରକାର ସେ ସରପଞ୍ଚ ହଉ ଜିଲ୍ଲା ପରିଷଦ ହଉ ଚେୟାରମ୍ୟାନ୍ ହଉ ଏମ୍ଏଲ୍ଏ ବି ଦିଅନ୍ତୁ କି ସରକାରୀ ଅଫିସର ଯିଏ ଦିଅନ୍ତୁ ଯିଏ ଯୋଉ ଷ୍ଟେଜରେ ଉଲ୍ଲଂଘନ କରୁଥିବ ସରକାରୀ ଲୋକଙ୍କୁ ଅନୁଦାନ ପାଇବାରେ ବଞ୍ଚିତ କରୁଥିବ ତାକୁ ଦଣ୍ଡ ବିଧାନ କରାଯିବ କଠୋର ଦଣ୍ଡ ବିଧାନ ତାହେଲେ ଲୋକଙ୍କ ମନରେ ଭୟ ଜାତ ହବ ସେ ଉଚିତ ବିଚାର କରିବେ ତେଣୁ ଦଣ୍ଡ ବିଧାନ ସମସ୍ୟା ନାହିଁ ଘୋଡ଼ା ବାଟରେ ସରକାରୀ ଯୋଉଟା ବଡ ବଡ ଅଫିସର ରାଜନେତା ସେମାନେ ସୁପାରିଶ କରୁଛନ୍ତି ବେଆଇନ କାମ କର ମୁଁ ଦୃଷ୍ଟି ଦେବି ଯୋଉ ଆମ ପଞ୍ଚାୟତରେ ଦି ମହଲା ଘର ଥାଇକି ପାଇଲେ ବିଜୁ ପକ୍କା ଘର ପାଇଲେ ମୁଁ ଫଟୋ ନେଇକି ଦେଲି ସାର ଏଇଟା ଅଯୋଗ୍ୟ ଲୋକ କାହିଁ ଦେଲେ ଶୁଣାଗଲାନି ଦିଆହେଲା ପ୍ରଶାସନ ଶୁଣିଲା ନାହିଁ ଆମେ ସରପଞ୍ଚ ହିସାବରେ କେତେ ବାଟ ଯାଇପାରିବୁ ଆମ ପାଖରେ ସମ୍ବଳ ପାଇଁ ଆର୍ଥିକ ସମ୍ବଳ ପାଇଁ ଆମେ ବାରଦର ହେବା ପାଇଁ ଯେହେତୁ ସରକାର କହୁଛି ସବୁ ସ୍ୱଚ୍ଛତା ରହିବ ଯୋଉଠୁ ଆମର ଅନୁଭବ କଲୁ ସ୍ୱଚ୍ଛତା ରହୁ ନାହିଁ ଆଉ ସରକାର ଦୃଷ୍ଟି ଆକର୍ଷଣ କଲୁ କିନ୍ତୁ କିଛି ହେଲାନି ଲାଭ କିଛି ନାହିଁ ବାଧ୍ୟ ହେଇକି ଆମେ ମୁଢି ହେଇକି ରହିଯାଉଛୁ କି ଶୁଣାଯାଉ ନାହିଁ ଖାଲି 5T ଖାଲି ନାହାନ୍ତୁ ସମସ୍ତର ଲୋକ ପାଇନାହାନ୍ତି ଘର ଘାଟ ନାହିଁ ନ ପାଇବା ଲୋକ ପାଉଛନ୍ତି ଫନି ବାତ୍ୟାରେ ଯାହାର ଘର ଭାଙ୍ଗି ଯାଇଛି ଜମା ଘର ନାହିଁ ତାଳ ଘର ମୁଣ୍ଡ ବୁଞ୍ଚି ସିଏ 40,000 ପାଇଲା ନାହିଁ ଅନ୍ୟମାନେ ଯାହାର ଛାତ ଘର ଯିବ 40,000 ପାଇଲା ତାପରେ ଆମେ ସମାନ ଦେଇ ଧନ୍ୟବାଦ ଯାଉଟା ସତ୍ୟ କଥା କହିଲେ ଯୋଉଟାକି ପ୍ରାୟ ଆମେ ଯେତେଜଣ ଯାଇଛୁ ସମସ୍ତେ କୌଣସି ନା କୌଣସି ବାଟରେ ଆଭଏଡ୍ କରିଦିଅନ୍ତି କିନ୍ତୁ ଆପଣ ସତ କଥାଟା କହିଲେ ବୁଦ୍ଧିବାବୁଙ୍କୁ ଗୋଟେ ପ୍ରଶ୍ନ ସେ ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ ସରପଞ୍ଚ କିନ୍ତୁ କାହାର ସ୍ୱାମୀ କାହାର ପୁଅ କି କାହାର ଜେଜେବାପା ସେମାନଙ୍କ ପାଇଁ ଜଷ୍ଟିନ୍ଦ୍ରବାବୁ କେତେ ସମୟ ଦିଅନ୍ତି କେମିତି କ'ଣ ତାଙ୍କ କଥା ବୁଝୁଛନ୍ତି ନା ସବୁବେଳେ ଏଇ ପଞ୍ଚାୟତ କାମ ଲିପ୍ତ ସମସ୍ୟା ବୋଲି ଆପଣ କୋଉ ସମସ୍ୟା କହିବେ ତାଙ୍କ ଘର ନିଜ ପରିବାର କଥା ଆପଣ କେତେ ବୁଝିପାରନ୍ତି ଏ କାମ ସହ ଆମର ହେଲା ଏଠି ଲୋକଙ୍କ ପାଖରେ ଯୋଉ ଅନୁଦାନ ସରକାରୀ ଅନୁଦାନ ସାଧାରଣ ଲୋକଙ୍କ ପାଖରେ ଯୋଉ ଆସି ପହଞ୍ଚିବା ପାଇଁ ମୁଁ ତାର ସେତିକି ଭଳିଆ କାମ କରେ ଅନୁଦାନ ତ ନିଜସ୍ୱ ପଞ୍ଚାୟତରେ ନାହିଁ କମ୍ ଆମର ଅନୁଦାନ ଯେତିକି ଅନୁଦାନ ଗଭର୍ଣ୍ଣମେଣ୍ଟର ଆସେ ଯୋଉ ଉଦ୍ଦେଶ୍ୟରେ ଖର୍ଚ୍ଚ ହେବା କଥା ଆମେ ତାକୁ ଶତ ଚେଷ୍ଟା କରେ ସେଇ ଉଦ୍ଦେଶ୍ୟରେ କେମିତି ସାଧିତ ହେବ ସେ ଲୋକ କେମିତି ଖର୍ଚ୍ଚ ହେବ ସେଇ କାମ ପାଇଁ ସାଧାରଣ ଉପକୃତ ହେବେ ବ୍ୟକ୍ତିଗତ ସ୍ତରରେ ଯୋଉ ପାରିବାରିକ ସମସ୍ୟା କାହାର ରହିଲା ଯଦି କିଏ ମୋ ଦୃଷ୍ଟି ଆକର୍ଷଣ କରନ୍ତି ନାଇଁ ମୁଁ ଛାଡ଼ିଲିନି ଆପଣଙ୍କର ପରିବାର କାହାର ଆପଣ ବାପା କାହାର ଆପଣ ସ୍ୱାମୀ କାହାର ଆପଣ ଜେଜ କି କାହାର ଭାଇ ସେମାନଙ୍କୁ କେତେ ସମୟ ଦିଅନ୍ତି ନାଇଁ ମୋର ପ୍ରଥମ କଥା ହେଲା ମୋର ଆଗ ଚାଷ ମୂଳରୁ ଆଉ ଜମିବାଡ଼ି କିଛି ନାହିଁ ଗୋଟିଏ ନାହିଁ ଧାନ ବସ୍ତାଏ ପଳେଇବାର ଆମର ଜମି ନାହିଁ ମୋ ଆମେ ଚାରି ଭାଇ ମୋ ତଳ ଭାଇ ସେ 3-4 ଏକର ଜମି ଆମର ଲିଜ୍ ଆଣି ଚାଷ କରେ ମୁଁ ସେ ଚାଷକୁ ଆଗ ସକାଳେ ଯିବି ଏଇଟା ଆମ ନିତିଦିନ ରହୁଛା ମୋର ଯେତିକି ସାଧ୍ୟ ମୋତେ ସମାଧାନ କରିବି ତାକୁ ସାହାଯ୍ୟ କରିବି ତାପରେ ଏଠି ଖାଇ ପିଇକି ଆସି ପଞ୍ଚାୟତରେ ବସିବି ମୋର ଦୁଇ ବେଳା ମୁଁ ଏ ବେଳା ସେ ବେଳା ଆଉ ମୁଁ ଯେତେବେଳେ ଯିଏ ପାଇବ ମୋର ଛୁଟି ନାହିଁ ଲକଡାଉନ ଫକଡାଉନ ସନ୍ଡେ ମୋତେ କିଛି ନାହିଁ ମୁଁ ସବୁବେଳେ ବସେ ଯେତେବେଳେ ଯିଏ ଆଇଲା ସେ ସରପଞ୍ଚକୁ ଯେମିତି ପାଇବ ପଞ୍ଚାୟତରେ ତା ସମସ୍ୟା ଯେମିତି ସମାଧାନ ହେବ ଯେତିକି ହେବା କଥା ସେ ମୋତେ ପାଇବ ଲୋକ ମୋତେ ଖୋଜିକି ସରପଞ୍ଚ କୁଆଡ଼େ ଗଲା ସରପଞ୍ଚ ସବୁବେଳେ ପଞ୍ଚାୟତରେ ଥବ ଆଉ ଯେତିକି ସମସ୍ୟା ମୋ ପାଖରେ ଥବ ଆଉ ଯୋଉ ଗୋଟେ ସତ କଥା ମୋ ପାଖରେ ଯାହା ସମ୍ଭବ ମୁଁ ତାକୁ କହିବି ତାକୁ ଚେଷ୍ଟା କରିବି 100% ତାକୁ କରେଇଦେବି ଆଉ ଯୋଉଟା ନ ହବ ରୋକ ଠକ୍ କହିଦେବି ହେଇପାରିବନି ମୁଁ କାହାକୁ ଦୌଡ଼େନି ବର୍ତ୍ତମାନ ସରକାର ମାନେ ସରପଞ୍ଚ ମାନଙ୍କୁ ଯେତିକି ଦାୟିତ୍ୱ ଦେଲେଣି ଯେତିକି କ୍ଷମତା ଦେଲେଣି କି କାର୍ଯ୍ୟକ୍ରମ ଦେଲେଣି କିନ୍ତୁ ଭତ୍ତା ଯୋଉ ଯେତିକି ମିଳୁଛି ଭତ୍ତା କହୁଛନ୍ତି ଯୋଉଟା ସେଇଟା ତ ଠିକ୍ ନୁହଁ ଯେତିକି ହେଉଛି ସେ ବିଷୟରେ କ'ଣ ଚିନ୍ତା କରିବା ଦରକାର ଯଦି ଦେବେ ଦେବେ ଯଦି ନଦେବେ ନଦେବେ ନୀତି ନା ନାହିଁ ଏ ବିଷୟରେ ଚିନ୍ତା କରିବାର ସମୟ ଆସିଛି ସରପଞ୍ଚମାନଙ୍କୁ ସ୍ୱତନ୍ତ୍ର ଭାବେ କିନ୍ତୁ ତାକୁ ଗୋଟେ ଭତ୍ତା ସେଇଭଳି ଆମାଉଣ୍ଟ ଦିଆଯିବା ଉଚିତ ଦିଆଯିବା କଥା ତ ଆମେ ତ ଏଠି ସେବା କରିବାକୁ ଆସୁଛୁ ଆମର ଚାକିରି ନୁହଁ ଚାକିରିଆ ଅଲଗା ଆମର ସେବା ଅଲଗା ସେବା ମନୋବୃତ୍ତି ସେବା ମାନେ ଗୋଟେ ତ୍ୟାଗ ମନୋବୃତ୍ତି ଯାହାର ତ୍ୟାଗ ମନୋବୃତ୍ତି ଥିବ ସେବା ମନୋବୃତ୍ତି ହେବ ସେ ରାଜନୀତିକୁ ଆସିବ ରାଜନୀତି ଏକ ଅବ୍ୟବସାୟ ସାମାନ୍ୟ କଥା ନୁହଁ ଆଉ ପଇସାଟାକୁ ଦେଖିଲେ ହେବ ନାହିଁ ସେ ସରକାର କ'ଣ ଚିନ୍ତା କରି ଅଲଗା କଥା ଆଉ ବର୍ତ୍ତମାନ 2300 ମାସିକ ମିଳୁଛି ଯଥେଷ୍ଟ ନୁହଁ ଜଣେ ସରପଞ୍ଚ ପାଇଁ ବିଭିନ୍ନ କ୍ଷେତ୍ରରେ ଦୌଡ଼ାଦୌଡ଼ି କରୁଛି ଆଉ ଟିକେ ବଢିବା ଉଚିତ ବାରଙ୍ଗ ବ୍ଲକ ଆପଣଙ୍କର ଏଇ ଜାଗାଠାରୁ ଯେତିକି ବାଟ ବୋଧେ ଦିନ ଥରେ ଗଲେ ବ୍ଲକ ଯଦି ଆପଣ ଯାଉଥିବେ ନିଶ୍ଚିତ ଆପଣ ବ୍ଲକ ଯିବେ ପ୍ରତ୍ୟେକ ଥରେ ଗଲେ ଦିନକୁ 500 ବୋଧେ ତେଲ ପଡ଼ୁଥିବ 200 ତେଲ ପଡ଼ୁଥିବ ତାହେଲେ ଗୋଟେ ଜଣେ ସରପଞ୍ଚ ଏପଟେ ପୁରା ଉପାନ୍ତ ମାନେ ଲାଷ୍ଟ ସୀମାରେ ରହିକି ବାରଙ୍ଗ ବ୍ଲକର ସେ ଯାଇକି ଆସିଲା ବେଳକୁ 2300 ମାସ ପାଇଁ କିଛି ନୁହଁ ଏ ବିଷୟରେ ସରକାର ସ୍ୱତନ୍ତ୍ର ଭାବରେ ଚିନ୍ତା କରିବା ଉଚିତ ହଁ ଚିନ୍ତା କରିବା ଉଚିତ ଜଣେ ଯଦି ଆର୍ଥିକ ଅସ୍ୱଚ୍ଛଳ ବର୍ଗ ରହିଥିବ ସେ ଯାଇପାରିବନି ଖାଲି ତ ବ୍ଲକ ନୁହଁ ବ୍ଲକ ତହସିଲ ଥାନା ଜିଲ୍ଲାପାଳଙ୍କ ଅଫିସ ଡିଆର୍ଟି ଅଫିସ ବିଭିନ୍ନ ଜାଗାକୁ ଯାଇପାରିବ ଯଦି ତାର ଆର୍ଥିକ ସଫଳତା ଯାଇପାରିବନି ଲୋକଙ୍କ ସମସ୍ୟା ତ ଉତ୍ଥାପନ କରିପାରିବନି କିନ୍ତୁ ଯେତିକି
ଯେଉଁଟା ଅନୁଦାନ ମିଳୁଛି, ଯେଉଁ ରାଶିଟା ଆମକୁ ଆଲାଉନ୍ସ ଆକାରରେ ମିଳୁଛି, ଏଇଟା ଯଥେଷ୍ଟ ନୁହଁ, କିଛି ବଢିବା ଦରକାର। ଖୋଲାଖୋଲି ନହେଲେ ମଧ୍ୟ ଆପଣ ଗୋଟେ ଦଳକୁ ବିଲଂସ କରନ୍ତି, ପଲିଟିକାଲ ଦଳ, ଆମେ କାହିଁ ନାଁ ନବା ନାହିଁ, କିନ୍ତୁ ବିରୋଧୀ ଦଳ ବି ଅଛନ୍ତି। ସରପଞ୍ଚ ପଦବୀରେ ବସିବା ପରେ ଆପଣ ବିରୋଧୀକୁ ଆଗ ପ୍ରାଧାନ୍ୟ ଦେଇଛନ୍ତି ନା ଯେଉଁମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି ତାଙ୍କୁ ଆଗ ପ୍ରାଧାନ୍ୟ ଦେଇଛନ୍ତି? ଏଠି ମୁଁ ସରପଞ୍ଚ ଏବେ କାରଣ ମୁଁ ଯେତିକି ଦିନ ହେଲା କାର୍ଯ୍ୟ ବାହାର ହାତକୁ ନେଇଛି, ପଞ୍ଚାୟତ ଦାୟିତ୍ୱ ନେଇଛି, ମୁଁ ଦଳକୁ ଦେଖାନି। ନିର୍ବାଚିତ ହେଇସାରିଲା ପରେ ବି ନହେଲା ପରେ ବି ହୁଏତ ଦଳୀୟ ମନମୂର୍ତ୍ତି ମୋ ମନ ଭିତରେ ଥାଏ, ଏଇଟା ନାହିଁ ଯେତେ ମୁଁ ଦଳରେ ନାହିଁ। ମୁଁ ନିର୍ଦ୍ଦଳୀୟ ଭାବେ କାର୍ଯ୍ୟ କରିବାକୁ ଚେଷ୍ଟା କରେ, ବହୁ ଚେଷ୍ଟା କରେ। ଆଉ ଯେଉଁମାନେ ମୋତେ ଅତି ବିରୋଧ କରନ୍ତି ସେ କାହିଁ ବିରୋଧ କରୁଛି ମୁଁ ଦେଖେ, ମୋର କ'ଣ ତ୍ରୁଟି ରହିଲା ସେ ମୋତେ ବିରୋଧ କରୁଛି, ତାର ସମସ୍ୟାଟା କ'ଣ, ମୁଁ ବେଶୀ ତାକୁ ସମାଧାନ କରିବାକୁ ଚେଷ୍ଟା କରେ, ଯେତିକି ମୋ ଲୋକ ହେବା କଥା ମୁଁ ଚେଷ୍ଟା କରେ। ଆଉ ଗୋଟେ ପାତରନ୍ତର ମୋର କାହାର କରିପାରିବାନି, ଯିଏ ମୋ ପାଖକୁ ଆସିଛି କାହାକୁ ଅସମ୍ମାନ କରୁନାହିଁ, କାହାକୁ ଦୁଃଖ ଦେଇନାହିଁ, ମୁଁ କାହାର ଉପକାର ବାପର କରିନପାରେ, ଅପକାର କରିବାକୁ ମୁଁ ଉଦ୍ୟମ କରେନି କି ଚେଷ୍ଟା କରୁନି କି ଦୁଃଖ ଦେଇନି। ଆଉ ଯଦି ବି କାହା ମନରେ ଦୁଃଖ ଦେଇଛି ମୁଁ ଆପଣଙ୍କ ଏଇ ମିଡିଆ ମାଧ୍ୟମରେ କ୍ଷମା ପ୍ରାର୍ଥନା କରୁଛି। ସାହୁ ବାବୁ, ସମସ୍ତେ କହନ୍ତି ଜଣେ ସରପଞ୍ଚ ହେଲେ କି ଜଣେ ଏମଏଲଏ ହେଲେ ଜଣେ ଏମପି ହେଲେ କୁହାଯାଉଛି ସାଧାରଣରେ ପାଞ୍ଚ ପୁରୁଷ ପାଇଁ ସମ୍ପତ୍ତି ରଖିଦେଉଛି, ଆପଣ କେତେ ରଖିଛନ୍ତି ନା ହରେଇଛନ୍ତି? ମୋର କ'ଣ ଥିଲା ଯେ ହରେଇବି, ମୋର ତ କିନ୍ତୁ କହିନି, ମୁଁ ବି କହିଲି ଆମର କିଛି ନାହିଁ, ସେ ଘର ଘର ତକ ଛାଡ଼ିଦେଲେ ଆଉ କିଛି ନାହିଁ, ଆଉ ମୁଁ ହରେଇବି କ'ଣ, ଆଉ କ'ଣ ମୁଁ ଉପାର୍ଜନ କରିବି, କ'ଣ ନେଇକି ଆସିଲି, କ'ଣ ନେଇକି ଯିବି, ମୋର କିଛି ଆୟ କରିବାର ନାହିଁ କି ବ୍ୟୟ କରିବାର ନାହିଁ, ଯେ ମୁଁ ଜାଣିଥିବି ଚାଲିଛି କ'ଣ, ଆଶା ମୋର କିଛି ନାହିଁ, ଆଶା ତ ଆଜି ସେବା କରିବି, ଗୋଟିଏ କଥା ଲୋକଙ୍କର ସେବା କରିବି, ମୁଁ ତ ରୋଜଗାର କରିବି ଆସିନି, ଯଦି ଚାକିରି କରିଥାନ୍ତି ମୁଁ କ'ଣ ଇନକମ୍ ଦେଖିଥାନ୍ତି, ମୁଁ ଚାକିରି କରୁନି, ମୁଁ ତ ମୋର ସେବା ମନମୂର୍ତ୍ତି ନେଇକି ଆଜି ଆସିଛି, ମୁଁ ସନ୍ତୁଷ୍ଟ କରିନି ମୋ ସେବାରେ। ଆଉ ଅଳ୍ପ ଦିନ ପରେ ଏଠି ଜଣେ ଆଉ ଦୁଇ ଜଣ ନୂଆ ସରପଞ୍ଚ ଆସିବେ, ଆପଣ ଯାଇଥିବେ, ଯେ ନୂଆ ଆସିବେ ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ, ପର୍ଟିକୁଲାର ଉଷ୍ମା ପଞ୍ଚାୟତ ପାଇଁ କ'ଣ ସେମାନେ କରିବା ଉଚିତ ଲୋକଙ୍କ ପାଇଁ? ଲୋକଙ୍କ ସମସ୍ୟା ବୁଝିବା କଥା, ଆମେ ଯେହେତୁ ଲୋକଙ୍କର ପ୍ରତିନିଧି ହେଉଛେ, ଆଗ ଲୋକଙ୍କର ବିକାଶ ଲୋକ ଆଗ ପ୍ରଥମ ଖୋଜିବେ କେଉଁଠି ପଞ୍ଚାୟତରେ, ସିଏ କେଉଁଠି ଜିଲ୍ଲା ପରିଷଦ ଏମ୍ପି ଏମ୍ଏଲ୍ଏ ଦେଖିବନି, ଲୋକଙ୍କ ସମସ୍ୟା ଯେତିକି ସମ୍ଭବ ପଞ୍ଚାୟତ ମାଧ୍ୟମରେ କରାଯିବା କଥା ତାଙ୍କ ପାଖେ ଠିକ୍ ଭାବେ ପହଞ୍ଚିବା ଦରକାର। ଆଉ ଅନ୍ୟାନ୍ୟ ପଞ୍ଚାୟତର ବିକାଶ ଦଣ୍ଡା ଯାହା ଅଛି, ଯିଏ ବି ଆସୁ ଯଦି ଆମର ସହଯୋଗ କେତେବେଳେ ଲୋଡ଼େ ଆମେ ସହଯୋଗ କରିବୁ ପଞ୍ଚାୟତର ବିକାଶ ପାଇଁ, ତେଣୁ ସିଏ ନିଜେ ଉଚିତ ଡିସିସନ୍ ନେବା କଥା କ'ଣ ପଞ୍ଚାୟତରେ କରାହବ, ପୁରା ସମ୍ପୂର୍ଣ୍ଣ ନିର୍ଭରଶୀଳ ହେଇଯିବ, ଅସୁବିଧା ହେଇଯିବ, ନିଷ୍ପତ୍ତି ବିଗିଡ଼ିଯିବ। ଚିନ୍ତା କର, ଅନେକ ଲୋକ ଅଛନ୍ତି ପଞ୍ଚାୟତର ଭଲ ଲୋକ ଅଛନ୍ତି, ସମସ୍ତଙ୍କୁ ଶୁଣିବା ଦରକାର, ନିଷ୍ପତ୍ତି ନେଲା ବେଳେ ଗୋଟିଏ ନିଷ୍ପତ୍ତି ନେବେ ଯେଉଁଟା ଠିକ, ତାହେଲେ ପଞ୍ଚାୟତ ଚାଲିବ। ଧନ୍ୟବାଦ, କିଛି ଅକୁହା କଥା ଆପଣଙ୍କ ତୁଣ୍ଡରୁ ଖସିଗଲା, ଧନ୍ୟବାଦ ସେଥିପାଇଁ ଆମକୁ ସମୟ ଦେଲେ, ନମସ୍କାର। ଶ୍ରୀଯୁକ୍ତ ଅନ୍ତର୍ଯ୍ୟାମୀ ବଡ଼ୁ, ସ୍ୱାଗତ କରୁଛି ଆମ ଖବରର ଆମ ପଞ୍ଚାୟତ ପ୍ରତିନିଧିଙ୍କ ଖବର କାର୍ଯ୍ୟକ୍ରମକୁ। ଆପଣ ଜାଣିଛି ଯେ ଡାକିଲା ଅନ୍ତର୍ଯ୍ୟାମୀ ବାବୁ ଏବଂ ଆଉ ଜଣେ ଡାକୁଛି ଏଣ୍ଡୁ ବାବୁ, ଏବଂ କେଉଁଟା ବେଶୀ ଭଲ ଲାଗେ? ଭଲ ମୋତେ ଲାଗେ, ନିଜର ନିଜର ଲାଗେ ଏଣ୍ଡୁ ବାବୁ। ଆମ ପଞ୍ଚାୟତ ପ୍ରତିନିଧିଙ୍କ ଖବର କେବଳ ଆମ ଖବର ହେବ।